ମଧ୍ୟ ଅନେକ ପ୍ରୟାସ କରୁଥିଲେ। ସାମାଜିକ ଏବଂ ଧାର୍ମିକ ଆନ୍ଦୋଳନ ମଧ୍ୟ ଜାରି ରଖିଥିଲେ। କିନ୍ତୁ ଦୁଃଖର କଥା, ବିଡ଼ମ୍ବନାର କଥା, ତତ୍କାଳୀନ ସମୟ ବା ବର୍ତ୍ତମାନ ମଧ୍ୟ ଆମର ଶାସନକର୍ତ୍ତା ହୁଅନ୍ତୁ କିମ୍ବା ଐତିହାସିକ ହୁଅନ୍ତୁ ଯେ ସେମାନେ କହନ୍ତି, ଇଏ ସ୍ୱାଧୀନତା ସଂଗ୍ରାମୀ ସଂଘର୍ଷ ଥିଲା, ଇଏ ସ୍ୱଳ୍ପକାଳୀନ ସଂଘର୍ଷ ଥିଲା, ଇଏ ଉତ୍ତର ଭାରତର ସଂଘର୍ଷ ଥିଲା, ଇଏ ଉଚ୍ଚ ଶିକ୍ଷିତ ବର୍ଗ ଲୋକଙ୍କର ସଂଘର୍ଷ ଥିଲା। ଏଇଭଳି ମାନେ ଭ୍ରାନ୍ତି ସୂଚନା ଦେଇଥାନ୍ତି। ତ କିଏ କହନ୍ତି ପଲାସ ଯୁଦ୍ଧ ଠାରୁ ଏହା ଆରମ୍ଭ ହେଇଥିଲା। ପୁଣି 1800 ମସିହାରେ, ଯୋଉଟା କି 1857 ମସିହାରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ସମୟ ଠାରୁ ହିଁ ଆରମ୍ଭ ହେଇଥିଲା। କିଏ ତ କହେ 1885 ମସିହା ଭାରତୀୟ ଜାତୀୟ କଂଗ୍ରେସ ଆରମ୍ଭ ଠାରୁ ହେଇଛି। ଏଇ ସବୁ ବୟାନ ଦେଇଥାନ୍ତି। ତ କହିବାର ତାତ୍ପର୍ଯ୍ୟ ଭାଇମାନେ, ଆଜି ଆମେ ସମସ୍ତେ ଶିକ୍ଷିତ, ମାନେ ମହାବିଦ୍ୟାଳୟର ଆମେ ସମସ୍ତେ ଛାତ୍ର। ଆମର ଇତିହାସ କ'ଣ ଥିଲା, ତାକୁ ଓଲଟା ଦିଆଗଲା। ଯୋଉଟାକି ଆକବର ବିଷୟ ପଢ଼ିଲେ, ବାବର ବିଷୟ ପଢ଼ିଲେ, ଜାହାଙ୍ଗୀର ବିଷୟ ପଢ଼ିଲେ, ସେହର ବିଷୟରେ ପଢ଼ିଲେ, ଆଲାଉଦ୍ଦିନ ଖିଲଜି ନାର ବିଷୟ ପଢ଼ିଥିଲେ, ପଢ଼ିଛେ। ସେ ଇତିହାସଟାକୁ ଆମକୁ କ'ଣ କରିଦିଆଗଲା ଯେ ଆମ ଭାରତ ବର୍ଷ ଯୋଉମାନେ ବଳିଦାନ ଦେଇଥିଲେ, ବଳିଦାନ ଦେଇଥିଲେ, ସେମାନଙ୍କର ଇତିହାସ ଆମକୁ ଲୁଚେଇ ଦିଆଗଲା। ଆମ ଆଖିରେ କ'ଣ କଳାପଟି ବନ୍ଧା ଦିଆଯାଇଛି। ତେଣୁ ଆମେ ଇତିହାସକୁ ଜାଣିବୁ। ତେଣୁ ଆପଣମାନଙ୍କୁ ଇତିହାସ, ଅତୀତର ଇତିହାସ, ଅତୀତର ଘଟଣା ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଏଇଭଳି ସଂଘର ପ୍ରୟାସ କରିଛନ୍ତି। ଏତିକି। ଭାରତ ମାତା।